ଆଜି କୋଶଳା ଗାଁର ପବିତ୍ର ମାଟିରେ ଏକ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଭକ୍ତମାନଙ୍କ ହୃଦୟରେ ଅସୀମ ଆନନ୍ଦ ଓ ଭକ୍ତିର ଢେଉ ଖେଳିଯାଇଛି। କାରଣ ଜଗତର ନାଥ, କଳିଯୁଗର ଦୟାମୟ ପ୍ରଭୁ ଶ୍ରୀଜଗନ୍ନାଥ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ନିଜ ଭକ୍ତମାନଙ୍କ ଦର୍ଶନ ପାଇଁ ଆସୁଛନ୍ତି। ସଂଘଧ୍ୱନି, ଘଣ୍ଟନାଦ, ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଉଠିଛି। ରଙ୍ଗବେରଙ୍ଗର ପତାକା, ଫୁଲର ସଜ୍ଜା ଏବଂ ଭକ୍ତମାନଙ୍କ ଅପାର ଉତ୍ସାହ କୋଶଳା ଗାଁକୁ ଏକ ଦିବ୍ୟ ତୀର୍ଥକ୍ଷେତ୍ରରେ ପରିଣତ କରିଦେଇଛି। ଛୋଟ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଭକ୍ତିର ହସ ଏବଂ ଆଖିରେ ପ୍ରଭୁଙ୍କ ଦର୍ଶନର ଆକାଂକ୍ଷା ସ୍ପଷ୍ଟ ଦେଖାଯାଉଛି। ବାହୁଡ଼ା ଯାତ୍ରା କେବଳ ଏକ ପରମ୍ପରା ନୁହେଁ, ଏହା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅତୁଟ ପ୍ରେମ ଓ ବିଶ୍ୱାସର ପ୍ରତୀକ। ଯେତେବେଳେ ମହାପ୍ରଭୁ ନିଜ ରଥରେ ବିରାଜମାନ ହୋଇ ଫେରନ୍ତି, ସେତେବେଳେ ପ୍ରତ୍ୟେକ ଭକ୍ତଙ୍କ ମନରେ ନୂଆ ଆଶା, ନୂଆ ଶକ୍ତି ଏବଂ ନୂଆ ଆସ୍ଥାର ସଞ୍ଚାର ହୋଇଥାଏ। ତାଙ୍କର କରୁଣାମୟ ଦର୍ଶନ ଜୀବନର ସମସ୍ତ ଦୁଃଖ, କଷ୍ଟ ଓ ବାଧାକୁ ଦୂର କରିବାର ଆଶୀର୍ବାଦ ଦେଇଥାଏ। କୋଶଳାର ପ୍ରତ୍ୟେକ ଗଳି, ପ୍ରତ୍ୟେକ ଘର ଓ ପ୍ରତ୍ୟେକ ମନ ଆଜି ପ୍ରଭୁଙ୍କ ସ୍କତରେ ସଜେଇ ହୋଇଛି। ଭକ୍ତମାନେ ଫୁଲ, ତୁଳସୀ, ଭୋଗ ଓ ଦୀପ ସହିତ ପ୍ରଭୁଙ୍କୁ ବନ୍ଦାପନା କରୁଛନ୍ତି। ସମସ୍ତଙ୍କର ଏକମାତ୍ର ପ୍ରାର୍ଥନା, ମହାପ୍ରଭୁଙ୍କ ଅସୀମ କୃପା ସଦାସର୍ବଦା ଆମ ପରିବାର, ଆମ ଗାଁ ଓ ସମଗ୍ର ବିଶ୍ୱ ଉପରେ ବର୍ଷିତ ହେଉ। ଆସନ୍ତୁ, ଆମେ ସମସ୍ତେ ଭକ୍ତିଭାବରେ ପ୍ରଭୁଙ୍କ ରଥର ରଶି ଟାଣିବା, ତାଙ୍କ ନାମ ସ୍ମରଣ କରିବା ଓ ମାନବ ସେବାକୁ ହିଁ ମାଧବ ସେବା ବୋଲି ମାନିବା। ପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଆମ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ସ୍ୱାସ୍ଥ୍ୟ ଓ ସଦ୍ବୁଦ୍ଧି ଆଣିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। କୋଶଳା ଧରାରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।